ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆସନ୍ତା ଚବିଶ ଘଣ୍ଟାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ବୈଠକ ଡାକିଲେ ନିର୍ବାଚନ ଆୟୁକ୍ତ ଯୋଗଦେବେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷ ପଞ୍ଚଭୂତରେ ଲୀନ ହେଲେ ଅଭିନେତା ମିହିର ଦାସ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ଼ ଅଫ୍ ଅନର୍ ମିହିର ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି କହିଲେ ନିଜ ଅଭିନୟ ମାଧ୍ୟମରେ ଅନେକଙ୍କ ହୃଦୟ ଜିତିଥିଲେ ମିହିର ଦାସ ଓମିକ୍ରନ୍ ସ୍ଥିତି ସଙ୍ଗୀନ ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ରାଜ୍ୟପାଳଙ୍କୁ ଚିଠି ଲେଖିଲା କେନ୍ଦ୍ର ସରକାର ରାଜ୍ୟରେ ମାଡ଼ି ଚାଲିଛି କରୋନା ଆଜି ନଅ ହଜାର ନିକଟତର ହେଲା ସଂକ୍ରମଣ ଚିନ୍ତା ବଢ଼େଇଲା ଖୋର୍ଦ୍ଧା ଆହୁରି ଦୁଇ ମାସ ଯାଏ ରାଜ୍ୟରେ କମିବନି ସଂକ୍ରମଣ ହାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୀମା ଟପୁଛି ଧଳା ଜହର କାରବାର ପୁରୀରୁ ବାର ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ଯାଜପୁରରେ ପର୍ଯ୍ୟଟକଙ୍କ ପାଇଁ ଲାଗିଲା କଟକଣା ସବୁ ପର୍ଯ୍ୟଟନୀସ୍ଥଳୀ ପାର୍କ ମନ୍ଦିର ବନ୍ଦ ରହିବାକୁ ନିର୍ଦ୍ଦେଶ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା ପ୍ଲସ୍ ଟୁ ପ୍ରଥମ ବର୍ଷ କରେସ୍ପଣ୍ଡାନ୍ସ କୋର୍ସର ନାମଲେଖା ଅବଧି ବୃଦ୍ଧି କରାଯାଇଛି ଯୁବକମାନେ ନୂତନ ଆଶା ସୁଯୋଗକୁ ଆବିଷ୍କାର କରନ୍ତି ଏବଂ ସେମାନେ ବିକାଶର ଡ୍ରାଇଭର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ କରୋନାରେ ଆକ୍ରାନ୍ତ ହେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ୟୁପି ବିଜେପିର ସଙ୍କଟ ଦଳ ଛାଡ଼ୁଛନ୍ତି ମନ୍ତ୍ରୀ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦାରା ସିଂହ ଚବିଶ ଘଣ୍ଟାରେ ପଦ ଛାଡ଼ିଲେଣି ଦୁଇ ମନ୍ତ୍ରୀ ଉତ୍ତରପ୍ରଦେଶ ବିଜେପିର କାଉଣ୍ଟର ଆଟାକ୍ ପଦ୍ମ ଧରିଲେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ବିଧାୟକ ଉତ୍ତରପ୍ରଦେଶ ସାତଟି ସ୍ଥାନ ଉପରକୁ ଉଠିଲା ଭାରତୀୟ ପାସ୍ପୋର୍ଟର ମାନ୍ୟତା ଏବେ ଷାଠିଏ ଦେଶକୁ ବିନା ଭିସାରେ କରିପାରିବେ ଭାରତୀୟମାନେ ଯାତ୍ରା ଚାଇନାର କରୋନା କଟକଣା ଉଲ୍ଲଂଘନ କରିବାରୁ ବଡ଼ ଦଣ୍ଡ ଚାରିବର୍ଷର ଜେଲ୍ ସହିତ ବୟାନବେ ଲକ୍ଷ ଟଙ୍କାର ଜରିମାନା ସବୁ ରେକର୍ଡ଼ ଭାଙ୍ଗିଲା ଆମେରିକା ଡେଲ୍ଟା ପରେ ଏବେ ଓମିକ୍ରନ୍ ମଧ୍ୟ ଆମେରିକାରେ ଅଧିକ ପ୍ରଭାବ ପକାଇବା ଜଣାପଡ଼ୁଛି ସୁଧରିବ କି ଚାଇନା ଏଲ୍ଓସିରେ ଉତ୍ତେଜନା ନେଇ ଭାରତ ଓ ଚାଇନା ବରିଷ୍ଠ କମାଣ୍ଡରଙ୍କ ମଧ୍ୟରେ ଚାଲିଛି ଚଉଦତମ ଆଲୋଚନା କୋହଲିଙ୍କ ବ୍ୟାଟିଂକୁ ବରିଷ୍ଠ କ୍ରିକେଟରଙ୍କ ପ୍ରଶଂସା ଶତକଠାରୁ କମ୍ ନଥିଲା ଅଣାଅଶୀ ରନ୍ର ଇନିଂସ୍